ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ରବିବାରରେ ଅନ୍ନଦାନ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ସମସ୍ତ ଅସହାୟ ନିରାଶୟମାନଙ୍କ ପାଇଁ ଅନ୍ନଦାତା ପାଲଟିଲା ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶା। ରବିବାର ଆହାର କେନ୍ଦ୍ର ବନ୍ଦ ରହିବା ସମୟରେ ସଂଗଠନର ସଦସ୍ୟମାନେ ହସ୍ପିଟାଲରେ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। କାର୍ଯ୍ୟକ୍ରମରେ ଗ୍ରୁପ୍ର ପ୍ରତିଷ୍ଠାତା ଶିବଶଙ୍କର ଦାସ, ଯାଜପୁର ସଭାପତି ଧନଞ୍ଜୟ ମିଶ୍ର, କଟକ ସଭାପତି ଅକ୍ଷୟ ଆଚାର୍ଯ୍ୟ, ପ୍ରେମାନନ୍ଦ ସାହୁ, ଟୁକୁନା ଦାସ, ସନ୍ତୋଷ ସାହୁ, ବେଣୁଧର ମହନ୍ତ, ସ୍ୱର୍ଣ୍ଣମୟୀ ପଣ୍ଡା, ଝୁମିନା ମହାରଣା, ପ୍ରତାପ ସାହୁ, ରାମନ ସାହୁ, ଭୁବେନ୍ଦ୍ର କର, ନରେଶ ଚନ୍ଦ୍ର ପରିଡ଼ା, କେଦାର ବିଶ୍ୱାଳ, ପ୍ରସନ୍ନ ସ୍ୱାଇଁ, କୀର୍ତ୍ତିରଞ୍ଜନ ସାହୁ, ତୁଷାର ରଞ୍ଜନ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।